ଚାଲନ୍ତୁ ଶୁଣିବା ଆଉ ଏକ ପୌରାଣିକ କାହାଣୀ ଶ୍ରୀକୃଷ୍ଣଙ୍କ ଦୂତପଣ। ପରିବେଷଣ ଶିବାଶିଷ ମହାନ୍ତି। ଉପବଲ୍ଲଭ ନାମକ ଏକ ନଗରରେ ପାଣ୍ଡବମାନେ ଅବସ୍ଥାନ କରିଥିଲେ। ସେଠାରେ ଉତ୍ତରାଙ୍କ ସହିତ ଅଭିମନ୍ୟୁଙ୍କର ବିବାହ ହେଲା। ପାଣ୍ଡବଙ୍କ ବନ୍ଧୁମାନେ ସେଠାରେ ଉପସ୍ଥିତ ଥାନ୍ତି। ଶ୍ରୀକୃଷ୍ଣ କହିଲେ, ପାଣ୍ଡବମାନେ ଏଣିକି ରାଜ୍ୟକୁ ଫେରିଯିବା କଥା। ଅର୍ଦ୍ଧରାଜ୍ୟ ତାଙ୍କର। 13 ବର୍ଷ ବନବାସ ତାଙ୍କର ଶେଷ ହୋଇଛି। ଦୁର୍ଯ୍ୟୋଧନ ସେମାନଙ୍କୁ ପାଛୋଟି ନେଇ ରାଜ୍ୟ ଫେରାଇ ଦିଅନ୍ତୁ। ବଳରାମ କହିଲେ, ଯେହେତୁ ପାଣ୍ଡବମାନେ ପଶା ଖେଳରେ ହାରି କୌରବମାନଙ୍କୁ ତାଙ୍କର ରାଜ୍ୟ ଦେଇଛନ୍ତି, ସେମାନେ ପ୍ରଥମେ ନିଜ ରାଜ୍ୟ ଫେରି ପାଇବା ପାଇଁ ଦୁର୍ଯ୍ୟୋଧନକୁ ଅନୁରୋଧ କରନ୍ତୁ। ଏପରି ବିଭିନ୍ନ ବାଦାନୁବାଦ ପରେ ଦ୍ରୁପଦଙ୍କ ପୁରୋହିତ ଦୂତ ରୂପେ ହସ୍ତିନା ଯାଇ ପାଣ୍ଡବଙ୍କ କଥା ଉପସ୍ଥାପନା କରିବା ପାଇଁ ସ୍ଥିର ହେଲା। ବନ୍ଧୁମାନେ ନିଜ ନିଜ ରାଜ୍ୟକୁ ଫେରିଗଲେ। ଦ୍ରୁପଦଙ୍କ ପୁରୋହିତ ହସ୍ତିନା ଗଲେ। ରାଜସଭାରେ ଧୃତରାଷ୍ଟ୍ର, ଭୀଷ୍ମ, କର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଶାସନ ଉପସ୍ଥିତ ଥାନ୍ତି। ଦ୍ରୁପଦଙ୍କ ପୁରୋହିତ ପାଣ୍ଡବଙ୍କ ପ୍ରସ୍ତାବ ଉପସ୍ଥାପନ କଲେ। ଭୀଷ୍ମ ଅନ୍ଧରାଜାଙ୍କୁ ପାଣ୍ଡବଙ୍କ ପ୍ରସ୍ତାବ ଗ୍ରହଣ କରିନେବାକୁ ପରାମର୍ଶ ଦେଲେ। କର୍ଣ୍ଣ କହିଲେ, ପାଣ୍ଡବମାନେ କୌରବମାନଙ୍କୁ ଭୟଭୀତ କରାଇ ରାଜ୍ୟ ପାଇବାକୁ ଚାହାନ୍ତି। ସେମାନଙ୍କର ହସ୍ତିନାରେ ଭାଗ ନାହିଁ। କର୍ଣ୍ଣଙ୍କ କଥାକୁ ଦୁର୍ଯ୍ୟୋଧନ ଗ୍ରହଣ କଲେ। ଧୃତରାଷ୍ଟ୍ର ଭାବିଥିଲେ, ପାଣ୍ଡବମାନେ ସେମାନଙ୍କର ଭାଗ ଦେଇଦେଲେ ଆଉ ଶତ୍ରୁତା ହେବ ନାହିଁ। ଦୁର୍ଯ୍ୟୋଧନ କର୍ଣ୍ଣଙ୍କର ମତାମତ ଉପରେ ସେ କିଛି ସିଦ୍ଧାନ୍ତ ନେଇପାରିଲେ ନାହିଁ। ଦୂତକୁ କହିଲେ, ତୁମେ ଫେରିଯାଅ। ପାଣ୍ଡବମାନଙ୍କୁ କୁହ, ମୁଁ ସଞ୍ଜୟଙ୍କ ହାତରେ ପରେ ଆମର ସିଦ୍ଧାନ୍ତ ଜଣାଇବି। ସଞ୍ଜୟ ଯେଉଁଦିନ ଦୂତ ହୋଇ ଉପବଲ୍ଲଭ ଗଲେ, ସେଦିନ ଶ୍ରୀକୃଷ୍ଣ ଦ୍ୱାରକାରୁ ଆସିଥାନ୍ତି। ଉଭୟଙ୍କ ମଧ୍ୟରେ ଆଲୋଚନା ହେଲା। ଶ୍ରୀକୃଷ୍ଣ କହିଲେ, ମୁଁ ହସ୍ତିନା ଯାଇ ଦୁର୍ଯ୍ୟୋଧନକୁ 5 ପଡ଼ା ଭିକ୍ଷା ମାଗିବି। ଯଦି ସିଏ ତାହା ଦିଅନ୍ତି, ପାଣ୍ଡବମାନେ ବାଧ୍ୟ ହୋଇ ନିଜ ଭାଗ ପାଇଁ ଯୁଦ୍ଧ କରିବେ। ସଞ୍ଜୟ ଫେରିଗଲେ। ଶ୍ରୀକୃଷ୍ଣ ହସ୍ତିନା ଯିବା ପୂର୍ବରୁ 5 ଭାଇ ଏବଂ ଦ୍ରୌପଦୀଙ୍କୁ ସାକ୍ଷାତ କଲେ। କାହାର କ'ଣ ଇଚ୍ଛା ତାହା ଜାଣିବା ଥିଲା ଶ୍ରୀକୃଷ୍ଣଙ୍କର ଅଭିପ୍ରାୟ। ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବଙ୍କର ଇଚ୍ଛା ପ୍ରାୟ ଏକାପରି। ସେମାନେ ନିଜ ପାଇଁ ଖଣ୍ଡିଏ ଗ୍ରାମ ଚାହୁଁଥିଲେ। ଭୀମ କହିଲେ, ମୁଁ ଶପଥ କରିଛି, ଦୁର୍ଯ୍ୟୋଧନର ଜାନୁଭଗ୍ନ କରିବି। ଯେଉଁ ହାତରେ ଦୁଶାସନ ପାଣ୍ଡବ କୁଳବଧୂର କେଶ ଧରିଛି, ତାହା ଉପାଡ଼ିବି। ଦ୍ରୌପଦୀ ଯୁଦ୍ଧ ଚାହିଁବା କଥା ଜଣାଇବା ପରେ ଶ୍ରୀକୃଷ୍ଣ ହସ୍ତିନା ଗଲେ। ବିଦୁରଙ୍କ ଘରେ କୁନ୍ତୀ ଥାନ୍ତି। ଶ୍ରୀକୃଷ୍ଣ ତାଙ୍କର ମତାମତ ଜାଣିବା ପାଇଁ ସେଠାରେ ଯାଇ ପହଞ୍ଚିଲେ। କୁନ୍ତୀ କହିଲେ, ପାଣ୍ଡବମାନେ କ୍ଷତ୍ରିୟ ସନ୍ତାନ। ଉପଯୁକ୍ତ ସମ୍ମାନ ସହ ସେମାନେ ତାଙ୍କର ରାଜ୍ୟ ଫେରି ପାଆନ୍ତୁ। ପରଦିନ ଶ୍ରୀକୃଷ୍ଣ ରାଜସଭାରେ କୌରବମାନଙ୍କୁ ପାଣ୍ଡବମାନଙ୍କର ଅଭିପ୍ରାୟ ଜଣାଇଲେ। କିନ୍ତୁ ଦୁର୍ଯ୍ୟୋଧନ କହିଲେ, ବିନା ଯୁଦ୍ଧରେ ପାଣ୍ଡବମାନଙ୍କୁ ମୁଁ ଛୁଞ୍ଚି ମୁନରେ ଟିକିଏ ସ୍ଥାନ ମଧ୍ୟ ଦେବି ନାହିଁ। ଶ୍ରୀକୃଷ୍ଣ ଯୁଦ୍ଧର ଭୟାବହତା ବିଷୟରେ ଦୁର୍ଯ୍ୟୋଧନକୁ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ଦୁର୍ଯ୍ୟୋଧନ ବୁଝିଲେ ନାହିଁ। ମନ୍ତ୍ରୀଙ୍କ ପରାମର୍ଶରେ ଦୂତ ହୋଇ ଆସିଥିବା ଶ୍ରୀକୃଷ୍ଣଙ୍କୁ ବାନ୍ଧିବା ପାଇଁ ସେ ଅଗ୍ରସର ହେଲେ। ମାୟାରୂପୀ ଶ୍ରୀକୃଷ୍ଣ ନିଜର ବିରାଟ ରୂପ ପ୍ରକଟ କଲେ। କୌରବମାନେ ଭୟରେ ରାଜସଭା ତ୍ୟାଗ କରି ପଳାଇଲେ।